ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଖସାପଡ଼ା ନୀତି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଗୁପ୍ତ ସେବା ପାଇଁ ଅପରାହ୍ନ ପାଞ୍ଚଟାରୁ ରାତି ନଅଟା ପର୍ଯ୍ୟନ୍ତ ଚାରି ଘଣ୍ଟା ଧରି ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିବ ଖସାପଡ଼ା ନୀତିରେ ଦାରୁବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ଦିଆଯାଇଥାଏ ଦୈତାପତି ଓ ସେବାୟତ ଶ୍ରୀବିଗ୍ରହଙ୍କ ଏହି ସେବା ସମ୍ପନ୍ନ କରିବେ ତୃତୀୟ ଭୋଗ ମଣ୍ଡପ ପରେ ଠାକୁରଙ୍କ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ ରଥଯାତ୍ରା ପରଠୁ ଶ୍ରୀଅଙ୍ଗରେ ବାଧା ପହଞ୍ଚିଥାଏ ତେଣୁ ଖସାପଡ଼ା ନୀତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ହୁଏ ଖସାପଡ଼ା ନେତି ମହାପ୍ରଭୁଙ୍କର ରଥଯାତ୍ରାରେ ମହାପ୍ରଭୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀପରରେ ସେ କାମଟି ହେଉଛି ଶ୍ରୀପୟର କାମ ଯେମିତିକରି ତେଣୁକରି ଖସାପଡ଼ା ମୋ ଲାଗିଟି ମହାପ୍ରଭୁଙ୍କ ଶ୍ରୀପରଟାକୁ ସୁନ୍ଦର ଭାବରେ ତାକୁ କରିବା ପାଇଁ ଆମକୁ ଗୋଟେ ସମୟ ମିଳିଥାଏ କାହିଁକିନା ମହାପ୍ରଭୁ ପହଣ୍ଡିରେ ସମସ୍ତ ସେ ପୋହର ବହୁତ ଜିନିଷ କ୍ଷତି ହୋଇଥାଏ ସେଗୁଡ଼ାକ ଆମେ ତାକୁ ସଜାଡ଼ିକରି କରିଦେଇଥାଉ ଏବଂ ସସାପୁଡ଼ା ଲାଗି ସେହି ସମାଜ କାଲି ଅନୁଷ୍ଠିତ ହୋଇଛି ଆଜି ଏବଂ ସେ କାମ ପାଇଁ ମହାପ୍ରଭୁଙ୍କର ଦର୍ଶନ ତିନି ଚାରି ଘଣ୍ଟା ବନ୍ଦ ରହିବ ଏବଂ ତାପରେ ମହାପ୍ରଭୁଙ୍କର ଦର୍ଶନ ହେବ ଏବଂ ସମସ୍ତ ନୀତିକାନ୍ତି ଶସପଡ଼ା ନୀତି ପାଇଁ ସମସ୍ତ ନୀତିକାନ୍ତି ସୁନ୍ଦର ଭାବରେ କରାଯାଉଛି